ପିଲାମାନେ ଆଜି ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଶିଖିବା। ଚାଲ ଆରମ୍ଭ କରିବା। ପ୍ରଥମେ ଲେଖିବା 1। ଆମେ 1କୁ ଏହିପରି ଭାବରେ ଲେଖିପାରିବା। ଦେଖୁଛ ପିଲାମାନେ, ଆମେ 1 ଏହିପରି ଲେଖିବା। ଚାଲ ପୁଣି ଥରେ ଆମେ 1କୁ ଲେଖିବା। ତାପରେ 2କୁ ଏହିପରି ଭାବରେ ଲେଖିପାରିବା। ଦେଖୁଛ ପିଲାମାନେ, ଆମେ 2କୁ ଏହିପରି ଭାବରେ ଲେଖିବା। ପୁଣି ଥରେ ଆମେ 2କୁ ଲେଖିବା। ତିନି 3କୁ ଆମେ ଏହିପରି ଭାବରେ ଲେଖିବା। ଦେଖୁଛ ପିଲାମାନେ, 3କୁ ଚାଲ ପୁଣି ଥରେ ଲେଖିବା। ତାପରେ 4କୁ ଆମେ ଏହିପରି ଭାବରେ ଲେଖିବା। ଚାଲ ପୁଣି ଥରେ ଆମେ 4କୁ ଲେଖିବା ଏବଂ ଅଭ୍ୟାସ କରିବା। ଦେଖୁଛ ପିଲାମାନେ, ଆମେ 4କୁ ଏହିପରି ଭାବରେ ଲେଖିପାରିବା। ତାପରେ 5 ଆମେ 5କୁ ଏହିପରି ଭାବରେ ଲେଖିପାରିବା। ପିଲାମାନେ ମନ ଦେଇ ଦେଖ, 5କୁ ଏହିପରି ଭାବରେ ଲେଖିବା ଏବଂ ଅଭ୍ୟାସ କରିବା। ଚାଲ ପୁଣି ଥରେ ଆମେ 5କୁ ଲେଖିବା। ତାପରେ 6 ଆମେ 6କୁ ଏହିପରି ଭାବରେ ଲେଖିପାରିବା। ପିଲାମାନେ ମନ ଦେଇ ଦେଖ ଏବଂ ଲେଖିବା ଅଭ୍ୟାସ କର। ଚାଲ ପୁଣି ଥରେ ଆମେ 6କୁ ଲେଖିବା। ଛଅ ପରେ ଆମେ ଲେଖିବା 7। 7କୁ ଆମେ ଏହିପରି ଭାବରେ ଲେଖିପାରିବା। ପିଲାମାନେ ଧ୍ୟାନ ଦେଇ ଦେଖ, 7କୁ ଆମେ ଏହିପରି ଲେଖିବା। ଚାଲ ପୁଣି ଥରେ ଆମେ 7କୁ ଲେଖିବା। ତାପରେ 8 ପିଲାମାନେ ଆମେ 8କୁ ଏହିପରି ଭାବରେ ଲେଖିପାରିବା ଏବଂ ଅଭ୍ୟାସ କରିବା। ଚାଲ ପୁଣି ଥରେ ଆମେ 8କୁ ଲେଖିବା। ତାପରେ ଲେଖିବା 9। ପିଲାମାନେ ଆମେ 9କୁ ଏପରି ଭାବରେ ଲେଖିପାରିବା। ଚାଲ ମନ ଦେଇ ଲେଖିବା ଏବଂ ଅଭ୍ୟାସ କରିବା। ଚାଲ ପୁଣି ଥରେ ଆମେ 9କୁ ଲେଖିବା।
9 ପରେ ଆମେ ଶେଷରେ ଲେଖିବା 10। ପିଲାମାନେ ଆମେ 10କୁ ଏହିପରି ଭାବରେ ଲେଖିବା। ଚାଲ ପୁଣି ଥରେ ଆମେ 10କୁ ଲେଖିବା। ଏହିପରି ଭାବରେ ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଏବଂ ଅଭ୍ୟାସ କରିବା।